ଆମେ ଆସି ବର୍ତ୍ତମାନ ଗାଁର ଶେଷ ଯେଉଁ କୁହାଯାଏ ଆମ୍ବ ବଗିଚାରେ ଅଛୁ ଆଉ କିଛି ଯୁବପିଢ଼ି ବସିଛନ୍ତି ସେପଟେ ତାଙ୍କ ସହିତ ବି ଆଲୋଚନା କରିବା ଗାଁର କ'ଣ ଖବର ରହିଛି କ'ଣ ହାଲଚାଲ ରହିଛି ଆଉ କ'ଣ ଭାଇମାନେ କ'ଣ କରୁଛ ସବୁ ଭାଇ ତମେମାନେ ତ ଗାଁର ଯୁବପିଢ଼ି ହେଲା ଭୋଟ ପାଇଁ କ'ଣ ମନରେ କ'ଣ ଭାବିଛ ଭୋଟ ପାଇଁ ମନରେ ପରିବର୍ତ୍ତନ ଭାବିଛୁ ସିଧା ସଡ଼କ ଭାବରେ କହିଲ ଭୋଟ ପାଇଁ ପରିବର୍ତ୍ତନ କାହିଁକି ସେ କିଛି ହଉନି 35 ବର୍ଷ ହେଲାଣି କିଛି ହଉନି ଆଗକୁ 5 ବର୍ଷ ଦେଖିବୁ 35 ବର୍ଷ ହେଲା କ'ଣ ହେଇନି କିଛି ନାହିଁ ଖାଲି ଟଙ୍କିକିଆ ଚାଉଳ ମିଳୁଛି ସରକାର ତ ବିଭିନ୍ନ ଯୋଜନା କରିଛନ୍ତି ଦେଖ ଯେମିତି ଲେବର କାର୍ଡ ହେଲା ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲା ମୋ କୁଡ଼ିଆ ଯୋଜନା ହେଲା ଅନେକ ଯୋଜନା କରିଛନ୍ତି ତମ ପାଖରେ କ'ଣ କୌଣସି ବି ଯୋଜନା ପହଞ୍ଚି ପାରିଲାନି ଲେବର କାର୍ଡ ଆମେ କରିଥିଲୁ ଲେବର କାର୍ଡ କରିଥିଲୁ ଯେ ଲେବର କାର୍ଡରେ କିନ୍ତୁ ଆମକୁ ପଇସା ମିଳିଲାନି ସାର୍ କହିଲେ କାର୍ଡ ରିନ୍ୟୁ ହେଇନି ଲେବର କାର୍ଡ ଅଛି କହିବେ ଯଦି ଆମେ ନା ଦେଖେଇବି କହିଲେ ପଇସା ମିଳିଲାନି ଆଉ ଏଠି ପାଣି ରହୁଛି ପୁରା 4 ମାସରେ ଛାଡ଼ୁଛି ନଦୀ ଯେତିକି ଭିଡ଼ିବ ପାଣି ଶୁଖିବ ନହେଲେ ଆଉ ପାଣି ଆଉ ଛାଡ଼ିବାର ଆଉ କୁଆଡ଼େ ଚାନ୍ସ ନାହିଁ ପୁରା ଲୋଡ୍ ରହିବ କେତେ କେତେ ହଇରାଣ ହେବାକୁ ପଡ଼ୁଛି ଏସବୁ ଭିତରେ ବହୁତ ହଇରାଣ ଆମେ ହେଉଛୁ ବର୍ଷା ଦିନେ ବହୁତ ହଇରାଣ ଘର ଦ୍ୱାର ବୁଡ଼ି ଯାଉଛି ଏଇ ଇଲେକ୍ସନ୍ ସମୟରେ ଆସିବେ ପ୍ରତିଶ୍ରୁତି ଦେବେ ଆର ବର୍ଷ କହିଥିଲେ ଶଙ୍ଖ ପକେଇଦେବୁ ଆମେ ଆଗରୁ ସବୁ BJDରେ ବୁଲୁଥିଲୁ ମହାରାତି ପଦ୍ମୀ ମହାରାତିଙ୍କ ପାଖକୁ ଆମ ବୋଉ ମାଉସୀ ମଉସା ଏସବୁ ଯାଇଥିଲେ ଆମ ପଦ୍ମୀ ମହାରାତି କହିଲା ଲେମ୍ବୁ ପୋଡ଼ା ପାଇଁ କିଛି ନାହିଁ ଅବଦାନ କି କିଛି ଆଗକୁ ହେବ ନାହିଁ ବାପା ଯାହା ନ କରିପାରିଲା ପୁଅ ଆସିଥିଲେ ପୁଅ ଏବେ ବୁଝାଉଛନ୍ତି ବାପା ଯାହା ନ କରିପାରିଲେ ପୁଅ ତାହା କରିଦେବେ କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି ସବୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ତାପରେ ସେଇ 5 ଦିନ 17 ତାରିଖ ପରେ ଆଜି ହେଲା ଇଲେକ୍ସନ୍ ଚାଲିଲା ଇଲେକ୍ସନ୍ 17 ତାରିଖ ପରେ କେଉଁ MLA ମନ୍ତ୍ରୀ ଏଠି ଦେଖା ହେବେ ନାହିଁ ଆସିବେ କହିବେ ଆମକୁ ଭୋଟ୍ ଦେବ ଶଙ୍ଖ ଚିହ୍ନରେ କାଲି ଆସିଥିଲେ ଆମକୁ ପୁଷ୍ କାର୍ଡ଼ ଦେଲେ ଆଉ ଦେଇକି ଗଲେ କହିଲେ ଆମକୁ BJDରେ ଜୟଯୁକ୍ତ କରିବ ଆମେ କିନ୍ତୁ ପରିବର୍ତ୍ତନ ଚାହୁଁଛୁ ପରିବର୍ତ୍ତନ ଏଥିପାଇଁ ଯାଉଛେ ଆମକୁ 25 ବର୍ଷ ଶାସନ ଭିତରେ ଆମର ଏଠି କିଛି ନାହିଁ କ୍ଲବ୍ ନାହିଁ ବସିବା ପାଇଁ ଚାନ୍ଦିନୀ ନାହିଁ ଆମର ଏଠି ଲାଟ୍ରିନ୍ ଘର ହୋଇଥିଲା ଲାଟ୍ରିନ୍ ଘର ଫନିରେ ଉଡ଼ିଯାଇଛି ଇନ୍ଦିରାବାସ ନାହିଁ ମୋ କୁଡ଼ିଆ ନାହିଁ ଏଠା ପାଇଁ କିଛି ନାହିଁ ଅନୁଦାନ BJDର କିନ୍ତୁ ଆମେ BJDରେ ଥିଲୁ ଆମେ କିନ୍ତୁ ଏ ବର୍ଷ ଚାହୁଁଛୁ ଆମର ପରିବର୍ତ୍ତନ କେମିତି ହେବ କାମ ଆମର ଯେମିତି କରିପାରିବ ଏଇ ରିଙ୍କୁ ପଟ୍ଟନାୟକକୁ ଆମେ ଆଶିଷ ପଟ୍ଟନାୟକକୁ ବାଛିଛୁ ଏଥର ଭୋଟ୍ ଦେବୁ ଗତ ଇଲେକ୍ସନ୍ରେ ଆସିଥିଲେ ଏଠି ମା ମାଉସୀ ସମସ୍ତେ କହିକି ଯାଇଥିଲେ ଆସିଥିଲେ ଦେଖିକି ଜେଗା ବାଡ଼ି ତଥାପି କିଛି ଗୋଟେ କରିଛନ୍ତି ଗୋଟେ ପିଣ୍ଡି ଟାଇପ୍ର ବସିବା ପାଇଁକା କହିଲେ ଏଥର ସେ ଆସିଥିଲେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାଲି ବି ଆଉ ଥରେ ଆସିବେ ଯଦି ଆସନ୍ତି ଏଠି ସେ କହିକି ଯାଇଛନ୍ତି ଯଦି ଜିତିବେ ଏଠା ପାଇଁ କିଛି କରିବେ ଆମର ତାଙ୍କ ଉପରେ ଭରସା କିଛି ଅଛି ଆସିଥିଲା କରୋନା ଟାଇମ୍ରେ ଲେବର କାର୍ଡ଼ରେ 1500 ଟଙ୍କା ଲେଖା ହେଲେ ଆମକୁ ସେ ପଇସା ଦେଲେନି କହିଲେ ତୁମ କାର୍ଡ଼ ରିନ୍ୟୁ ହେଇନି ସବୁ ଲୋକ କିନ୍ତୁ ନେଇଛନ୍ତି ଯାହାର 50,000 ଦରମା ସେ ଲେବର କାର୍ଡ଼ କରିଛି ତାକୁ ବି ପଇସା ମିଳିଛି କିନ୍ତୁ ଆମେ ଦିନିକିଆ ଖଟିକିଆ ଖାଇବା ଲୋକ ଆମକୁ ମିଳିନି ଲୋକ ବୁଟ୍ ସୁଟ୍ ମାରିକିରି ଆମରି ଆଖି ଆଗରେ ଆସିକି ପଇସା ଆସିକି ନେଇଛନ୍ତି ଆମେ କିନ୍ତୁ ଓରିଜିନାଲ ଲେବର ହେଲେ ଆମ ପାଖରେ ଲେବର ପଇସା ନାହିଁ ଭାଇ ଗୋଟା ମୋର ସେ ପାଠ ପଢ଼ିକି ରହିଛି BA ପାସ୍ କରିଛି ପାଠ ପଢ଼ିକି ରହିଛି ହେଲେ ତାକୁ କାମ ନାହିଁ ସେ ଯାଇକିରି ଅଖା କାମ ଯାଇ କରୁଛି କଣ୍ଟାକ୍ଟ ମାନେ ଭାଇ ତମର ଗ୍ରାଜୁଏଟ୍ BA ପଢ଼ିଛନ୍ତି ତଥାପି ମଧ୍ୟ ସେ କ'ଣ କାମ କରୁଛନ୍ତି ସେ ଜଟଣୀରେ ଯାଇକି ଗାଡ଼ିରେ ଅଖା କାମ କରୁଛି ସିଏ ଏତେ ପାଠ ପଢ଼ିଛନ୍ତି ତଥାପି ମଧ୍ୟ ଏଇଭଳିଆ କାମ ପାଠ ପଢ଼ିଲେ କ'ଣ ପାଠ ପଢ଼ିବା ସିନା ରୋଜଗାର ସିନା ଥିଲେ ହେବ କି ସିନା କେଉଁଠି ଲଗେଇଲେ ହେବ ଆମ ପାଖରେ ତ ପଇସା ନାହିଁ ନା ପଇସା ଦେଇକି କ'ଣ ଲାଞ୍ଚ ଦେଇକି ତାକୁ କୁଆଡ଼େ ରଖିପାରିବୁ ସରକାରଙ୍କ ମାଳମାଳ ଯୋଜନା ରହିଛି କିନ୍ତୁ ଏମାନଙ୍କୁ ଦେଖିଲେ ଲାଗୁଛି ସରକାରଙ୍କର ସବୁ ଯୋଜନା ସେଇ କାଗଜପତ୍ର ଭିତରେ ହିଁ ରହିଯାଉଛି ଆଉ ମନେ ହେଉଛି ଯେଉଁ ରାଜଧାନୀ ଭୁବନେଶ୍ୱର ରହିଛି ଭୁବନେଶ୍ୱରର ସେଇ ନତାଲା ଭିତରେ ସବୁ ଯୋଜନା କାଗଜପତ୍ର ଭିତରେ ଖୁନ୍ଦି ହୋଇପଡ଼ିଛି ଆଉ ଏମାନେ ଏଠି ଚିନ୍ତାରେ ବସିଛନ୍ତି